କୋଉଠି ଖେଳ ଚାଲିଛି ନା ବୃନ୍ଦାବନ ଖାଲି ଆପଣ ମାନେ ଭଜନ ମଧ୍ୟରେ ବହୁତ ଗମିଛନ୍ତି ବୋଲି ମୁଁ ଟିକେ ରାସ୍ତା ଦେଇକି ଯାଉଛି, ନହେଲେ ମୁଁ ଆଗକୁ ଯାଆନ୍ତିନି ଭାରି। ଇଏ ଯୋଉ ବୃନ୍ଦାବନ, ଏ ବୃନ୍ଦାବନ ଭିତରେ ରାଧା କୃଷ୍ଣଙ୍କର ଖେଳ ଚାଲିଛି। ବୃନ୍ଦାବନ କେତେ କୋଶ, ବୃନ୍ଦାବନର ଆୟତ କେତେ, ଆୟତନ କେତେ ବୃନ୍ଦାବନର, 10 କିଲୋମିଟର। ନାଇଁ ଶୁଣ, ଆଦୌ ଗୋଳମାଳ କର ନା, ଯଦି ନ ଜାଣିଛ ମତେ କୁହ ବୃନ୍ଦାବନର ଆୟତନ କେତେ। ଶୁଣ, ଅଢଙ୍ଗ ଯଶୋବନ୍ତ ଦାସ ଗୋଟିଏ ପଦ କୁହନ୍ତି, ଚରମ ଭେଡ଼ିଛି ଦେଖ ଚାଉରାସି, ଚରମ ଭେଡ଼ି ଦେଖ ଚାଉରାସି। କହିଲେ ଚରମ ବେଢିଛି ଦେଖ ଚଉରାଶି କି ଚିତ୍ତ ତୁ ଦିଅ ନୀଳ ଗିରିବାସି କି। ଏ ହେଉଛି 84 ଅଙ୍ଗୁଳ ଶରୀର, ଚରମ ବେଢିଛି ୟାରି ଭିତରେ ବୃନ୍ଦାବନ ଅଛି। ଅଛି ବୃନ୍ଦାବନ ହଉଛି ଶରୀର, ବୃନ୍ଦାବନ କେତୋଟି ନା ସେ କଥା ନୁହଁ, ମୁଁ ସେ କଥା କହୁନି, ବୃନ୍ଦାବନ ଗୋଟିଏ କହୁଛି, ଗୋଟିଏ ନା ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଗୋଟିଏ ପଦ କହିଲେ ବାପା, କହିଲେ ଦ୍ୱାଦଶ ବୃନ୍ଦାବନ ଯାଇ ଦ୍ୱାଦଶ ପବନ ବାପା ବାର ବୃନ୍ଦାବନ ଖେଳନ୍ତି ରାଧା। ଜଗତଗୁରୁ ଠାକୁର ଅଭିରାମ ବାବା କହିଲେ ଦ୍ୱାଦଶ ବୃନ୍ଦାବନ ଯେ ହିଏ ଦ୍ୱାଦଶ ପବନ, ବାର ବୃନ୍ଦାବନ ଖେଳନ୍ତି ରାଧାନନ୍ଦ ନନ୍ଦନ, ଯେଉଁ ଦ୍ୱାଦଶ ଆଙ୍ଗୁଳ ପବନ ଯାଉଛି ଆଉ ଆସୁଛି ଇଏ ହେଲା ବାର ବୃନ୍ଦାବନ। ଏଇ ବୃନ୍ଦାବନରେ ଜୀବ ସ୍ୱରୂପିଣୀ ରାଧା ପରମ ପ୍ରେମମୟ ଭଗବାନ କୃଷ୍ଣ ଖେଳୁଛନ୍ତି, ଆଗେ ରାଧା ପଛେ କୃଷ୍ଣ, ଲମ୍ପଟ ବେଶରେ ଏକ ବିଜ ବେନି ଫାଳ ଯୁଗଳ। ତେଣୁ ଆଗରେ ବ୍ରହ୍ମସ୍ୱରୂପିଣୀ ରାଧା ପଛରେ ପରମ ପ୍ରେମମୟ ଭଗବାନ କୃଷ୍ଣ ଖେଳୁଛନ୍ତି। ନାଇଁ 8 4 84 ଅଙ୍ଗୁଳ ହଉଛି ଶରୀର, 8 4 କହୁଛି ମୁଁ, 12 12 ଭଜନ କହୁଛି ମୁଁ, 12 12 ଏ 12 କୁ ତୁ 12 ରେ କହୁଛି ମୁଁ, 12 12 କହୁଛି ମୁଁ 12 12 12 କୁ ତୁ 12 ରେ, 12 13 ହେଲେ ଅବଧୂତ କର, 12 ଛାଡ଼ି ଯୋଉଦିନ 13 ହେଇଯିବ ନା, ତେର ହେଇଗଲେ ଆଉ ଗୋଟିଏ ପଦ ନାହିଁ ହେଲା, ବହୁ ବାହାଳ ବଳରେ, ଏ ବହୁ ବାହାଳ ବଳରେ ବହୁ ଖେଳାଳି 12 ଜଣ। ଦେଖିଲୁ ପଦୁଟିଏ କଥା ତ ମତେ 20 ମିନିଟ ନେଇଗଲାଣି ଏପଟୁ, ତେଣୁ ରାଧାକୃଷ୍ଣ ଭାଇ ଭଉଣୀ କେହି କାହାକୁ ଛାଡ଼ନ୍ତି ନାହିଁ, ତେଣୁ
ଏଭଳି ଭାବରେ ପରମ ପ୍ରେମମୟ ଗଣିଲେ ଯେ କୋଡ଼ିଏ ପଡ଼ିଲା ରାଧାଙ୍କ ଉପରେ। ତେଣୁ ରାଧା ଆଉ ଏ ବୁଢା ନାହୁରୀ ମାୟାଧର ବୁଢା ନାହୁରୀ ନାଭରେ ବସିଲେ ଯମୁନା ଗର୍ଭକୁ ଚାଲିଲେ। ଯମୁନା ଗର୍ଭରେ ଯେତେବେଳେ ପହଞ୍ଚି ଯାଇଛନ୍ତି କେଉଁ ଆଡି ଥିଲା କଳାହାଣ୍ଡିଆ ମେଘ ଆଜ୍ଞା ମାରି ଆସିଲା ନାଇଁ ପବନ ଦୋହଲେଇଲା ନାଭକୁ। ଭଗବାନ କୃଷ୍ଣ କହିଲେ ହେ ରାଧେ ବେଣୁଧର ତ ମାୟା ବିବେଶରେ ବସିଛନ୍ତି। କହିଲେ ରାଧେ ନୀଳ ଶାଢ଼ୀଟି ତମେ ପିନ୍ଧିକି ଆସିଛ ରାଧେ ତୁମପରେ ମୁଞ୍ଚ ନୀଳବର୍ଷନ ଚୌଧାଇଓ ନା ବଂ ମାମା। ତୁମେ ଯେଉଁ ନୀଳ ଶାଢ଼ୀଟି ପିନ୍ଧିଛ ଇଏ ଯେଉଁ ଭାବରେ ଆସି କଳା କଳାହାଣ୍ଡିଆ ମେଘ ଆସିଲାଣି ସେ ଆସି ଏଇଠାରେ ହିଁ ମାଡ଼ ହେବ। କାହିଁକିନା ସେ ଯେଉଁ ରଙ୍ଗ ହେଉଛି ନୀଳ ତୁମର ଶାଢ଼ୀର ରଙ୍ଗ ହେଉଛି ନୀଳ ତେଣୁ ଲକ୍ଷ୍ୟଟା ତାର ଏଇଠି ପଡ଼ିବ। ଶୀଘ୍ର ଦୟାକରି ଏ ନୀଳବର୍ଣ୍ଣ ଶାଢ଼ୀଟିକୁ ଖୋଲି ଦେଇ ଚଉତା କରି ଏ ନାଭ ଉପରେ ରଖିଦିଅ ନହେଲେ ଏ ନାଭଟା ଯେତେବେଳେ ଚୂର୍ଣ୍ଣ ହୋଇଯିବ ହେ ରାଧେ ତୁମେ ମରିବା ସହିତ ଏ ବୁଢା ନାଉରୀଟା ମରିଯିବ। ରାଧା ଚିନ୍ତା କଲେ ରାଧେ କହିଲେ କହିଲେ ହେ ତୁମ ଶରୀର ହେଉଛି ନୀଳବର୍ଣ୍ଣ ଯଦି ମୋ ଶାଢ଼ୀ ସକାଶେ ଏ କଳାହାଣ୍ଡିଆ ମେଘଟା ଆସିବ ଏ ନାଭକୁ ମେଘ ପବନ ହବ ତୁମ ଶରୀରଟା ତ ନୀଳବର୍ଣ୍ଣ ତମେ କଣ କରିବ ତୁମ ଦେହଟାକୁ ଫୋପାଡ଼ି ପାରିବ ଆଉ ଏବେ ମାୟା ଧର ନଟ କୁଟିଆ ଏବେ ମାୟା ଭି ଆଇଲେ ରାଧା ନେଇଥିବା ଦଧି ହାଣ୍ଡିକୁ ସେ ହସ୍ତରେ ତୋଳିଲେ ରାଧା ଯେଉଁ ଦଧିହାଣ୍ଡିଟିକୁ ନେଇଥିଲେ ମଥୁରାରେ ବିକ୍ରୟ କରିବା ପାଇଁ ହସ୍ତରେ ଧରିଲେ ଦଧିହାଣ୍ଡିକୁ ହସ୍ତରେ ଧରିଲେ କହିଲେ ରାଧେ ମୋର ନୀଳବର୍ଣ୍ଣ ଶରୀର ନା ଚାହୁଁ ଚାହୁଁ ଏବେ ଦଧିହାଟ ହାଣ୍ଡିଟିକୁ କପାଳରେ ଯେ ଢାଲିଲେ ପ୍ରଭୁଙ୍କର ନୀଳବର୍ଣ୍ଣ ଏବେ ଶୁକ୍ଳବର୍ଣ୍ଣ କଲେ। ରାଧାଙ୍କର ଦଧିହାଣ୍ଡିଟିକୁ ଧରିକି ନିଜର ମସ୍ତକ ଉପରେ ଢାଳି ଦେଇଛନ୍ତି। ଯେତେବେଳେ ଢାଳି ଦେଲେ ଦଧିହାଣ୍ଡିକୁ ଦଧିର ରଙ୍ଗ ହେଲା ଧଳା। ଭଗବାନ କୃଷ୍ଣଙ୍କର ନୀଳ ପରିବର୍ତ୍ତେ ଆଜି ଶୁକ୍ଳବର୍ଣ୍ଣ ବା ଧଳା ରଙ୍ଗକୁ ଧାରଣ କଲେ। କହିଲେ ରାଧେ ଦେଖ ମୁଁ ଧଳା ହୋଇଗଲି ନା ନାଇଁ ଏ ମନ୍ତ ଯେଉଁ ଧବଳ ବାହାରି ଚିର ଚିନ୍ମୟ ଠାକୁର ଭଗବାନ କୃଷ୍ଣ ବାପାରେ ମଞ୍ଚର ଚତୁଃପାର୍ଶ୍ୱରେ ବେଢି ରହିଥିବା ସମସ୍ତ ଭଗବତ ଅନୁପ୍ରାଣିତ ମାନଙ୍କର ତଥା ମାନସିକ ଥିବା ପିଲାଟିର ଏବଂ ଏ ଗ୍ରାମରେ ଏ ରାଜ୍ୟରେ ଏ ଦେଶରେ ଠାକୁର ଦୁଃଖ ଦୂର କରନ୍ତୁ ସର୍ବେ ବୋଲ ଆନନ୍ଦେ କବାର ଠାକୁର ଜୟ ଜୟ ନାରାୟଣ ହେମ କ୍ଷୀର ସିନ୍ଧୁ ବାସୀ ଆଜ୍ଞା ଅନାଦି ଅନନ୍ତ ହରିପ୍ରଭୁ ଶ୍ରୀରାମ କୈଳାସୀ ଓଁ ମଥୁରାରେ ଦେବ କ୍ଷୀର ଗର୍ଭୁଜନ ମିଲ ଭୟ ହରେ ଠାକୁର ତୁମେ ଗୋପରେ ରହିଲ ନାମୁକ ଶାସ୍ତ୍ର ମାରି ହେମ ଦେବ ଦଇ ଚାରି ରାସକ୍ରୀଡ଼ା କରିଥିଲ ପରା ପ୍ରଭୁ ଗୋପ ପୁର ନାରୀ ରାଧାଙ୍କ ସଙ୍ଗରେ ପ୍ରୀତି ଆରମ୍ଭ କରିଲ ରାଧାକୃଷ୍ଣ ଭିନ୍ନ ନୁହେଁ ବୋଲି ଏବେ ଜଗତେ ଜଣାଇ ଦେଲ ଆଉ ପଣ୍ଡିତ ମାନଙ୍କୁ ଦିନ ଏବେ କରୁଅଛି ମାଲ ମାଉସୀ ଦବ ପାଦ ପଦ୍ମେ ଅଳି ଆନନ୍ଦ ସାଗରେ ହରିବଲ ହୁଳହୁଳି ଥିବ କର ତାଳି ହରିବଲ ହୁଳହୁଳି କର ତାଳି ସଙ୍ଗେ ନେଇ ଯିବି ନାହିଁ ଆପଣ ମନକୁ ବାଞ୍ଛିତ କରିବେ ପ୍ରଭୁ ଭାବ ଗାଇ ବହୁତ ଲୋକ ଆବଶ୍ୟକ ଯେତିକି ଆପଣ ବସିଛନ୍ତି ବିହନ ଟିକେ ଦରକାର ନ ରଖିଲେ ପୁଣି ଚାଷ କେମିତି ହବ
ସଂସାର କେମିତି ରହିବ? ହରେ ବାପା, ହରିବଲ ହୁଳହୁଳି କରତାଳି ପକେଇବା ପାଇଁ କହିଲି, ହରିବଲ ପଡିଛି, କରତାଳି ପଡିଛି, ଦିଆ ହେଇଛି ନା ନାଇଁ? କେତେ ଜଣ ଦେଇଛନ୍ତି, କେତେ ଜଣ ଦେଇ ନାହାନ୍ତି? ପୁଅରେ ଗୋଟିଏ କଥା ମୁଁ ପଦଟିଏ କହିକି ବିଷୟବସ୍ତୁକୁ ଯିବି। ହରିବଲ ହୁଳହୁଳି କରତାଳି ଦବାର ମହାତ୍ମା କଣ, କାରଣଟା କଣ? ଜମା ଦୁଇ ପଦ କଥା ପ୍ରସଙ୍ଗରେ କହିଦଉଛି। ଆପଣ ମାନେ ସମସ୍ତେ ଜାଣିଥିବେ ଘର ଛତିଆ ପକ୍ଷୀ, ଛତିଆ ପକ୍ଷୀଟି ଦିନେ ଜଙ୍ଗଲରେ ନିଆଁ ଲାଗିଗଲା, ଜଙ୍ଗଲରେ ଜଙ୍ଗଲଟା ହୁତୁ ହୁତୁ ହେଇ ଜଳିବାକୁ ଲାଗିଲା। ସେଠି ଅଗ୍ନିଶମ ବାହିନୀ ନାହାନ୍ତି, ଲିଭେଇବା ପାଇଁ ମଧ୍ୟ କେହି ନାହାନ୍ତି। ହେଲେ ବାପା, ଘର ଛତିଆ ପକ୍ଷୀଟିହେ କାନ୍ଧି ପକେଇଲା, ଆଖିରୁ ଧାର ଧାର ଲୁହ ପଡ଼ିଗଲା, କହିଲା କେତେ ପକ୍ଷୀ ମାନେ ରହୁଛନ୍ତି, ଜଙ୍ଗଲଟା ନଷ୍ଟ ହେଇଯିବ, ଦେଖନ୍ତୁ କି ଉଦାର ଭାବ ତାର। ଦୌଡ଼ିକି ଚାଲି ବୁଡ଼ିକି ଚାଲି ଯାଉଥାଏ, ଗୋଟିଏ ପୁଷ୍କରିଣୀରେ ବୁଡ଼ିକି ଥଣ୍ଟ ଦେହରେ ମୁଁ ଜଳ ଆଣୁଥାଏ, ଜଳୁଥିବା ଅଗ୍ନି ଉପରେ ପକଉଥାଏ। ସେ ଅଗ୍ନି କଣ ଲିଭିଯିବ ଆଜ୍ଞା? କେତେ ବଡ ଜଙ୍ଗଲ ଅଗ୍ନି ଲାଗିଛି, ଲିଭୁନି। ତାର ଜଣେ ବନ୍ଧୁ ଭିଟ ହେଲା, କହିଲା ବନ୍ଧୁ ନା କଣ କହୁଛୁ, ନା ତୁ ଏଡ଼େ ମୂର୍ଖ ନା କଣ? ମୁଁ ମୂର୍ଖ ନାଇଁ ରେ, ତୁ ଜଙ୍ଗଲରେ ନେଇକି ଜଳ ମନ୍ଦାଇ ମନ୍ଦାଇ ପକଉଛୁ, ସେ ଜଙ୍ଗଲରେ ଅଗ୍ନି କଣ ଲିଭିବ? ସେ କେବେ ଲିଭିବନି ନା ନଲିଭୁ? ମୋର କଣ ଅଛି, ମୋ କର୍ତ୍ତବ୍ୟ ମୁଁ କରି ଚାଲିଛି। ହେଲେ ବାପା, ଗୋଟିଏ ଦରବାରରେ ସବୁ ଲେଖା ହଉଛି ଦିନକୁ କିଏ କେତେ କଣ କର୍ମ କରୁଛି, ସେଇ ଲେଖାରେ ତ ମୋର ଗୋଟିଏ ଲେଖା ହୋଇଯିବ, ମୁଁ ଗୋଟିଏ ଦିନ ଅଗ୍ନି ଲିଭାରେ ଆଜି ନିଜକୁ ନିୟୋଜିତ କରିଛି ବୋଲି। ଅଗ୍ନି ନ ଲିଭୁ, ମୋର କଣ ଅଛି, ଅନେକ ଗୁଡିଏ ପାପ ମୋହର କଟିଯିବ ସେଇ ଗୋଟିଏ ପୁଣ୍ୟ କାମରେ। ଆପଣ ମାନେ ଦେଖୁଛନ୍ତି ପ୍ରଭୁଙ୍କର ନାମ କୀର୍ତ୍ତନ ଗୁଣ ଗାରିମାକୁ ଶୁଣୁଛନ୍ତି, ଟିକିଏ ହରିବଲ ଆଉ କରତାଳି ହୁଳହୁଳି ଦେବେନି, ଲେଖା ହୋଇକି ରହିବ ସେଠି। ଆପଣ ମାନେ ବସିକି ଏଠି କରୁଥିଲେ କଣ? ଆପଣ ମାନେ କହିପାରିବେ ଚିତ୍ରଗୁପ୍ତ କହିବ ନାହିଁ, ଇଏ ପ୍ରଭୁଙ୍କର ନାମରେ କରତାଳି ହରିବଲ ହୁଳହୁଳି ଦେଇକି ଉତ୍ସାହିତ ଥିଲେ ବୋଲି ଖାତାରେ ଲେଖା ହୋଇକି ରହିବ ଆଜ୍ଞା? ନାଇଁ ନିଶ୍ଚିନ୍ତ ଭାବରେ। ହରିବଲ ଦବା, ହାତ ଉଠେଇକି ଦବା, କାହିଁକି ହାତ ଉଠେଇ ଦେଲେ କଣ? କେହି ଜଣ ହାତ ଉଠେଇଛନ୍ତି ସେ ସମର୍ପଣ ହେଇଗଲେ ପ୍ରଭୁଙ୍କ ପାଖରେ, ହାତ ଯିଏ ନ ଉଠାଇଲେ ସିଏ ହେଲେ କୃପଣ, ଅଧା ହାତ ଯିଏ ଉଠେଇଲେ ସିଏ ହେଲେ କୃପଣ, ନାଇଁ ଉଠେଇଲେ ସିଏ ହଇରାଣ। ତିନି ପ୍ରକାର ଭକ୍ତ ଅଛନ୍ତି, ହଁ ଜଣେ କୃପଣ। ସେଦିନ ଦ୍ରୌପଦୀ ଗୋଟିଏ ହାତକୁ ଜାବୁଡି କରି ଧରିଥିଲା, ନିଜର ବସ୍ତ୍ରକୁ ଡାକିଲା ପ୍ରଭୁ, ଏ କୃଷଭାରେ ମୋତେ ଉଲଗ୍ନ କରୁଛନ୍ତି, ହେ ନଟ ନାଗର କେଉଁଠି ଅଛୁ, ଆସିକି ମୋର ଇଜ୍ଜତକୁ ରଖ। ପ୍ରଭୁ ଶୁଣିଲେନି, ଯେତେବେଳେ ମୋର ପଣ୍ଡିତ ମଣ୍ଡଳୀ ଦ୍ରୌପଦୀ ବୁଦ୍ଧି ହଜିଲା, ଯେତେବେଳେ ଦ୍ରୌପଦୀ ଦେଖିଲା ମୁଁ ମଧ୍ୟ ମୋ ଇଜ୍ଜତକୁ ରଖିପାରୁ ନାହିଁ ବୋଲି ଦୁଇ ହାତ ଟେକି ଦେଲା, କହିଲା ହେ ନଟ ନାଗର କୃଷ୍ଣ, ହେ ବୈକୁଣ୍ଠାଧିପତି ନାରାୟଣ, ତୁ ଆଜି ତତେ ରଖ। ନାଇଁ ସେତେବେଳେ ପ୍ରଭୁ କଣ କଲେ, କୋଟି ବସ୍ତ୍ର ଦେଇଦେଲେ, ସମର୍ପିତ କରିଦେଲା ନିଜକୁ, ଦ୍ରୌପଦୀ ନିଜକୁ ସମର୍ପିତ କରିଦେଲା। ଗଲା ତତେ ରଖିଆ ଗିଏ ମୁଛାର ମନୁଷ୍ୟ ତୋତେ ହିଁ ତୁଇ ରକ୍ଷା କର, ମୁଁ ନୁହ ମୁଁ ଛାର ମନୁଷ୍ୟ ମାତର। ଆଚ୍ଛା ଇଏ ତ ଦ୍ରୌପଦୀ, ପ୍ରଭୁ କେମିତି ହେଲେ ଦ୍ରୌପଦୀ, ପ୍ରଭୁ ହେଲେ ଦ୍ରୌପଦୀ କେମିତି?
ପ୍ରଭୁ ହେଲେ ଦ୍ରୌପଦୀ କଥାକୁ ଆଲୋଚନା କରିନି ପୁରା ସମୟ ପୁରା ସର୍ଟ ହଉ ପ୍ରଭୁ କେମିତି ଦ୍ରୌପଦୀ ହେଲେ ଗୋଟିଏ ପଦ କହିଦଉଛି ବାପାରେ ୟା ପର ନାରୀ ମାତୃ ତୁଲିଆ ଭାଇ କହିଲେ ପାପ ଦୃଷ୍ଟି ହୋ ଧର୍ମ ସହି ପାପ ଫଳ ଦୃଷ୍ଟି ଦ୍ରୌପଦୀ ପଣ୍ଡିତ ଦୁଇ ହସ୍ତକୁ ଯେତେବେଳେ ଉପରକୁ ଟେକି ଦେଇଛି ହେଲେ ପ୍ରଭୁ ପରନାରୀକୁ ଯଦି ଉଲ୍ଲଘ୍ନ କରନ୍ତି ପାପ ଫଳ ବୃଷ୍ଟି ହେବ ଧର୍ମ ଆଉ ଏ ଧରରେ ରହିବ ନାହିଁ ତେଣୁ ଯଦି ଧର୍ମ ଟିକିଏ ଏ ଧରରେ ଥାଏ ତାହେଲେ ତୋତେ ତୋ ଧର୍ମକୁ ତୁ ହିଁ ରକ୍ଷା କର ରେ ଚାହୁଁ ଚାହୁଁ ମୋର ପଣ୍ଡିତ ମଣ୍ଡଳୀ କୋଟି ବସ୍ତ୍ର ଯେ ଆସିଲା ଭାବ ଲଗାଇଲା ତେଣୁ ଦ୍ରୌପଦୀ କଥା ଶୁଣିଥିଲେ ଯଦି ଦୁଇ ହସ୍ତ ଆପଣ ଟେକିଦେବେ ନା ସମର୍ପିତ କରିଦେବେ ନିଶ୍ଚିନ୍ତ ଭାବରେ ଚିତ୍ରଗୁପ୍ତ ପନ୍ଦିରେ ଲେଖା ହେଇକି ରହିଯିବ ବିଭୁ ନାମରେ ମାନେ ଭୋଳ ହୋଇ ଏଇ ଏଇ ବ୍ୟକ୍ତିମାନେ ହସ୍ତ ଦୁଇଟାକୁ ଟେକି ଦେଇଥିଲେ ତେଣୁ ହରିବଲ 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 ଭାଇରେ ହରିବୋଲ ଠାରୁ ହେ ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ ଆପଣମାନଙ୍କ ସମ୍ମୁଖରେ ଛୋଟିଆ ବିଷୟବସ୍ତୁଟିଏ ମୁଁ ଉଦ୍ଧାର କରିବା ପାଇଁ ଯାଉଛି ଯାହାର ବସାଣ ଦେଲି କବି ହେଲେ କିଏ ଜାଣିଛନ୍ତି ଇଏ ପାଲା ଜଗତର ମହାମହିମରେ ମୌଡ଼ମଣି ଗାୟକ ଲାଇବ୍ରେରୀ ଉପାଧି ପାଇଛନ୍ତି ସ୍ୱର୍ଗତ ମାର୍କଣ୍ଡେୟ ବାହିନୀପତି ମହୋଦୟ କ୍ଷମା କରିବେ ଆଜ୍ଞା ସ୍ୱର୍ଗତ ଉଦୟନାଥ ରଥ ଶର୍ମା ଗାୟକ କେଶରୀ ଭୁଲ ହେଇଗଲା ଆଜ୍ଞା ଗାୟକ କେଶରୀ ଉଦୟନାଥ ରଥ ଶର୍ମା ବାପାରେ ରୁହ ସେ କହିଲେ ନିୟତିର ଗତି ଅତୀବ ବିଚିତ୍ର କେ ବୁଝିବ ଲୀଳା ତାର କାହାକୁ କରାଏ ରାଜେ ରାଜେଶ୍ୱର କାହାକୁ ଦାଣ୍ଡ ଫକୀର ତେଣୁ ନିୟତିର ଏଭଳି ଗତି କେତେବେଳେ କାହାକୁ ଦାଣ୍ଡର ଭିକାରୀ କରିଦଉଛି ତ କାହାକୁ ନେଇ ରାଜଗାଦିରେ ବସାଇ ଦଉଛି କାଲିର ଯିଏ ଭିକାରୀ ରୁହ କାଲିର ଯିଏ ଭିକାରୀ ଆଜିର ସିଏ ରାଜା ଆଜିର ରାଜା ଯିଏ କାଲିର ଭିକାରୀ କାହାକୁ ତିନି ତାଲରେ ଶୋଇବା ପାଇଁ ଦିନ ଅଣ୍ଟୁ ନାହିଁ ତ
ମନରେ କାହାକୁ ଟିକେ ବୃକ୍ଷ ମୂଳ ମିଳୁନି ନିହତିର ବିଚାର ତେଣୁ ନିହାତି ବିଚାର କଣ କରିଛି ମହାଭାରତ ଯୁଦ୍ଧ ଆଜ୍ଞା ସରିଯାଇଛି ଯେତେବେଳେ ସରିଯାଇଛି ପାଣ୍ଡବ ମାନଙ୍କର ବିଜୟର ଲାଭ ବିଜୟ ଲାଭ କରିଛନ୍ତି ପାଣ୍ଡବ ମାନେ କୌରବ ମାନେ ପରାସ୍ତ ହେଇଛନ୍ତି ଆପଣ ମାନେ ଜାଣିଥିବେ ଯେତେବେଳେ ପିଲା କ୍ରିକେଟର ଜିତିକି ଆସୁଛନ୍ତି ଗାଁ ଦାଣ୍ଡ ଫାଟି ପଡୁଛି ନା ନାଇଁ ଜୟକାର ଧ୍ୱନି ଦେଇକି ଯେଉଁ ଦେବାଦେବୀଙ୍କର ଆଶ୍ରିତ ନେଇଥିବେ ହଁ ସେ ଦେବୀଙ୍କର ଗ୍ରାମ ଦେବତୀଙ୍କର ନାଁରେ ହାଲା ପଡିଯାଉଛି ଆଜି ଗଡ ଜିତିକି ଆସିଛନ୍ତି ହସ୍ତରେ ସିଲ୍ ଧରିଛନ୍ତି କେତେ କଣ ଉନ୍ମାଦ ଯଦି ପାଣ୍ଡବ ମାନେ ଆଜି ଜିତିଛନ୍ତି ସେଇଭଳି ଭାବରେ ପାଣ୍ଡବ ଶିବିର ଆଜି ପ୍ରକମ୍ପିତ ହୋଇ ଉଠୁଛି ତେଣୁ ପାଣ୍ଡବ ଶିବିରରେ ନୃତ୍ୟ ଗୀତ ମାଧ୍ୟମରେ ଆଜି ପ୍ରକମ୍ପିତ ହଉଛି ପାଣ୍ଡବ ଶିବିର ନାଇଁ ଗୋଟିଏ ପଦ ଗୀତ ଦିଅ ପାଣ୍ଡବ ଶିବିରରେ ସମସ୍ତେ ଆଜି ଆନନ୍ଦର ଲହରୀ ଖେଳି ଯାଇଛି ସମସ୍ତଙ୍କ ମୁଖରେ ନାଇଁ ବହୁତ ପ୍ରକାରର ନିଜକୁ ମଜାରେ ଆଜି ମଜେଇ ଦେଇଛନ୍ତି ପାଣ୍ଡବ ଶିବିରରେ ପାହିଲାର ଜନି ଶ୍ୟାମ ଏ ଛାଡ଼ ମାଣ ତ କାନି ପାହିଲାର ଜନି ଶ୍ୟାମ ଇନ୍ଦିରା ଗାନ୍ଧୀ ହଉଛନ୍ତି କଳା ପ୍ରିୟ ଇନ୍ଦିରା ଗାନ୍ଧୀ ହଉଛନ୍ତି କଳା ପ୍ରିୟ
ଏ ଇନ୍ଦ୍ରଣା ଗ୍ରାମରେ ମାନସିକ ବ୍ରତ ଉଦ୍ଦେଶ୍ୟରେ ଯେଉଁ ସତ୍ୟନାରାୟଣ ଯଜ୍ଞ ଚାଲିଛି, ଯଜ୍ଞ ଉତ୍ସବରେ ଓଡ଼ିଶୀ ଟିଏ ଦିଆଯାଇଛି। ଇଏ ଇନ୍ଦିରା ଗାନ୍ଧୀ ଏତେ କଳାପ୍ରିୟ ମଞ୍ଚ ଉପରକୁ ଉଠି ଆସିଲେ, ମତେ ଦେଇଥିଲେ ଗୋଟେ ନମ୍ବାଟେ ନମ୍ବାଟେ ତତେ ଦେଇଥିଲେ ନମ୍ବାଟେ ଆରେ କଣ ତତେ ଦେଇଥିଲେ ଏଇ ଗୋଟା କମ ଗୋଟା ଗୋଟେ ଭାତି ଯାଉଥିଲି କୁଆଡେ କଣ ସେ ପାଣି ଲୋଟାଟା ଧରିଛୁ ଯାଉଥିଲି ଝାଡା ଫେରିବାକୁ ଦେଖିଲି କଳା ପ୍ରିୟ ଲୋକ ତ ଗାଉଛି ଟିକେ ମନ ଆନନ୍ଦ କରି। ହଉ ମା ଶୁଣ, ତୁମେ ଯାଅ ଏଠି ଆଉ ପାଲାକୁ ଡିଷ୍ଟର୍ବ କର ନା, କଳା ପ୍ରିୟ ଲୋକ ତମେ ଆମେ ଜାଣିଲୁ, ମୁଁ ଝାଡା ଫେରିକି ଆସେ ଯାଅ। ସ୍ୱର୍ଗ ରାଜା ଇନ୍ଦ୍ର ଥିଲେ ଗୁରୁ ପତ୍ନୀ କି ହାରିଲେ, ସ୍ୱର୍ଗ ରାଜା ଇନ୍ଦ୍ର ଥିଲେ ଗୁରୁ ପତ୍ନୀ କୁ ହାରିଲେ, ସ୍ୱର୍ଗ ବାଦନ କରୁଛି ବାୟକ ତୁ ଭାବିଲୁ ଏଇଟା ହୁଙ୍କାଟା ସ୍ୱର୍ଗ ରାଜା ଇନ୍ଦ୍ର ଥିଲେ ହାରିଲେ, ସ୍ୱର୍ଗ ରାଜା ଇନ୍ଦ୍ର ଥିଲେ ଗୁରୁ ପତ୍ନୀ କୁ ହାରିଲେ, ସ୍ୱର୍ଗ ରାଜା ଇନ୍ଦ୍ର ଥିଲେ ସୁବାସ ବୋଷ ବି କହି ହବନି ମୁଁ ଏପର୍ଯ୍ୟନ୍ତ କୌଣସି ଆମର କାଗଜ ପତ୍ର ଉପରେ ଅମରାତ୍ମା ସୁବାସ ବୋଷ ମରିଛନ୍ତି ନା ବଞ୍ଚିଛନ୍ତି ଏଭଳି ସୁସନ୍ତାନ ତାହା ତ ଜଣା ପଡ଼ିନି। ଆଚ୍ଛା ଏଠିକି କାହିଁକି ଆସିଛ? ଆସିଛି କାହିଁକି? ଆସିଛି କିଛିଟା ଭଲ ମନ୍ଦ କର୍ମ କରିବା ପାଇଁ। କଣ ଭଲ ମନ୍ଦ କର୍ମ କରିବା ପାଇଁ ଆସିଛ? ଆସିଛି ଏ ଗାଁରେ ବର୍ତ୍ତମାନ ଲାଇନ ଅଭାବ। ଲାଇନ ଅଭାବ? ଲାଇନ ପୁରା ଜଳୁଛି ରେ। କା ଜଳୁଛି? ଭାବିଲି ଜଳୁନି ବୋଲି। ବର୍ତ୍ତମାନ ଏ ଗାଁରେ ରାସ୍ତା ଅଭାବ, ବର୍ତ୍ତମାନ ପାଣି ପମ୍ପ ଚାଲିଛି। ଆଚ୍ଛା ଆଚ୍ଛା, କୋଟିଏ ଟଙ୍କା ଦେଇଦେବି। ବର୍ତ୍ତମାନ ସେ ଘରେ ନେଇକି ରଖିବା, ରାସ୍ତା କାମ ଥିବ ବନ୍ଦ କରାଯିବ। ତାପରେ ଆଉ କଣ କରିବ? କା ଘରେ କୂଅ ରଖିବିନି, କାହାରି ଘରେ କୂଅ ରଖିବନି, କା ଘରେ ପୁଅ ରଖିବିନି, କାହା ଘରେ ପୁଅ ରଖିବନି, ମାରିଦେବେ ନିଲ ତତେ, ନଈରେ ସୁଅ ରଖିବିନି, ନଈରେ ସୁଅ ରଖିବନି, ପେଟରେ ଗୁହ ରଖିବିନି। ମୁଁ ଆରାମ ସୁବାସ ବୋଷ। ନମସ୍କାର। କଣ ତା ଅର୍ଥ କହିଲୁ ଟିକେ ମତେ? କାହା ଘରେ ପୁଅ ରଖିବୁନି? ମାନେ ପୁଅ ରଖିବାନି। ବର୍ତ୍ତମାନ ଦେଖୁନ ସବୁ ମାନେ ଅବିବାହିତ ପିଲା ସବୁ ଆଇ ବିଏ ପଢିକି ମୂର୍ଖ ହେଇକି ବୁଲିଲେଣି, ସବୁ କର୍ମ ନିଯୁକ୍ତି ଯୋଜନାରେ ଲଗେଇଦେବି। ଆଚ୍ଛା ଆଚ୍ଛା, ପିଲାମାନଙ୍କୁ ସମସ୍ତଙ୍କ ପିଲାମାନଙ୍କୁ କର୍ମ ନିଯୁକ୍ତିରେ ତୁମେ ନିୟୋଜିତ କରିବ? ଆଚ୍ଛା। ଆଇ ଏମ୍ ସୁବାସ ବୋଷ। କାହାର କୂଅ ରଖିବନି? କୂଅ ରଖିବନି। ଦେଖୁନ ଧରିତ୍ରୀ ସମ୍ବାଦ ପେପର ପଢୁନ, ରାତି ପାଇଲା ବେଳକୁ ଦେଖିବ ସବୁଥିରେ ଲେଖା ହେଇଛି ବଧୁ ହତ୍ୟା, ଯୌତୁକ ନିର୍ଯାତନାରେ ବଧୁ ହତ୍ୟା କୂଅରେ ପଡିକି ପ୍ରାଣ ଯାଉଛି। ସୁବାସ ବୋଷଙ୍କର ନିଶ ଖସି ପଡିଲାଣି। ମୋର ଏଇଟା ଦେଖିନ ଆସିଲା ବେଳେ ଗାଡ଼ିରେ କଣ ଲେଖା ହେଇଛି, ନିଜ ନିଜ ନିଶ ନିଜ ଦାୟିତ୍ୱରେ ରଖନ୍ତୁ। ଗାଡି ସିଟ୍ ପଛପଟେ ବସିକି ଆପଣ ଆସିଲେ ଦେଖିନ ସେ ଲେଖା ହେଇଛି ନିଜ ଜିନିଷ ଯେଇଟା କଟି ଯାଇଥିବ ତୁ ତାକୁ ଭାବୁଛୁ ନିଶ। କୋଉ ବାଳୁ ଗାଡୁକା ଲେଖିଦେଇଛି ମୁଁ ଜାଣିଛି କଥା। ହଉ କୂଅ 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 ରଖିବୁନି କଣ କହିଲୁ? କୂଅ ରଖିବିନି, ଦାଣ୍ଡ ପଟେ ବାରି ପଟେ କୂଅ ରଖିବିନି। ବର୍ତ୍ତମାନ ନିର୍ଯାତନାରେ ଯୌତୁକ ନିର୍ଯାତନାରେ ଯାଇକି ଡୁବୁଡ଼ା ପାଇକି କୂଅରେ ଦୌଡ଼ି ଯାଇକି ପାଣିରେ ବୁଡ଼ିକି ମରୁଛନ୍ତି। ଆଚ୍ଛା, ତାଙ୍କ ଘରେ ଗୋଟେ ଗୋଟେ ହଙ୍କା କଳ ବସେଇ ଟ୍ୟୁବଲ କୂଅ ଏକା କଥା। ହଉ ତା ପେଟରେ କୂଅ ରଖିବିନି।
ବର୍ତ୍ତମାନ ସ୍ୱଚ୍ଛ ଭାରତ କରୁଛି, ବର୍ତ୍ତମାନ ଖୋଲିଛି ମୋଦି ଆମର, ଲାଟ୍ରିନ୍ କରିଦେଇଛି ବାର ପଟେ ଦାଣ୍ଡ ପଟେ, କାହିଁକି ବାହାରକୁ ଯିବେ? ତୁ ତାକୁ ମଶା ମଳ ଆସିଲା ବେଳକୁ ମଶା ପୁରା ଇଞ୍ଜେକ୍ସନ ଦେଉଛନ୍ତି, ପୁଣି ଦ୍ୱିତୀୟ ବାର ଫେରିକି ଯାଉଛି, ଲାଟ୍ରିନ୍ ରେ ବସି ପଡ଼ିଲା ପୁରା ନିଷ୍କାଂ ଅଛି, ଆଉ ସେ ନାରୀକୁ ଉଦ୍ଘାଟନ କରିବି ସ୍ତ୍ରୀ ରୁଣ୍ଡ କାଲି ଏଣ୍ଟି ବୁଝିନେ କି ନାନି ଏ କିସ୍ତେ ବେଲଛେ ଏ ପୂର୍ବ ଦିଗେ ଦିନ ମାଣି ଆସି ଉଦୟ ହେଲେଣି, ପୂର୍ବ ଦିଗେ ଦିନ ମାଣି ଆସି ଉଦୟ ହେଲେଣି, ପୂର୍ବ ଦିଗେ ଦିନ ମାଣି ପଞ୍ଜୁରୀରେ ସୁଆସରି, ପଞ୍ଜୁରୀରେ ସୁଆସରି ରାମ ନାମ ଗାଇଲେଣି ପାହିଲାର ଜନି କାଇଁ ତୁ ଏଭଳି ଗୋଳମାଳ କରୁଛୁ ଧନ କହିଲୁ? କାଇଁ କେତେବେଳେ କଣ କଲି କି? ସଂସ୍କାର ଭାଇ ମାନେ ରେକର୍ଡିଂ କରୁଛନ୍ତି, କରନ୍ତୁ, ପାଲାର ମୌଳିକତାକୁ ଟିକେ ରକ୍ଷା କର। ମୁଁ କହୁଛି ତ ବନ୍ଦ କରିନି, କରିଛି ନା କାଇଁ କରୁଛି? ଭଲ ପିଲାଟା ମୋ ଧନ, ମୋ ସୁନା, ବସି ପଡ଼ ନାଚଟା କହୁନ। ସେ ନାଚ କଣ ନାଚ କରୁଥିଲା? ମୁଁ ନାଚଟା କହିଲେ ନାକି ନାଚଟା କହିଲେ ନାକି 10,000 ଦେଇକି ଶିଖିଛି। ଆରେ କେତେ ସୁନ୍ଦର ନୃତ୍ୟ ସେ କରୁଥିଲା, ତୁ କୋଉ ନୃତ୍ୟ କରୁଥିଲୁ? ଆରେ କଣ କାନ୍ଦିଲୁ? କଣ ତୋର ଅସୁବିଧା କଣ ହେଲା? କାନ୍ଦ ବନ୍ଦ ହେଇଯା, କାନ୍ଦ ବନ୍ଦ ହେଇଯାଏ କହିଲେ ବନ୍ଦ ହେଇଯାଏ ହେଲା। ଆଜ୍ଞା କଣ କହିବି ଦୁଃଖର କଥା, ମୋରି ଘର, ଆଚ୍ଛା ମୋରି ସାଇ, ମୋରି ଚାଳ, ମୋରି ପଲଙ୍କ ଉପରେ କଣ ମୋ ସ୍ତ୍ରୀ, ଆଚ୍ଛା ତୋ ସ୍ତ୍ରୀ, ଆଜ୍ଞା କଣ ଦୁଃଖର କଥା କହିବି, ମୋ ସ୍ତ୍ରୀ ଏମିତି ଆଜ୍ଞା ଦିନ ସଦାବେଳେ ସବୁ ହେସରେ ପରିସ୍ରା କଲା, ଶୀତ ଦିନ କେତେ ହେସ ଛିଟେଇଲା, କେତେ କିଣିକି ଆଣିବି, ଆଚ୍ଛା ଶେଷରେ ଗୋଟେ ଏଠି ଗୋଟେ ପ୍ଲାଷ୍ଟିକ କୁଣ୍ଡ ଧୋଇଲି ତାକୁ ଘରେଇଲି, ତାର ଏଭଳିଆ ରୋଗ ହେଲା ଯେ ବିଲକୁଲ ଭଲ ହେଲାନି। ତମ ସ୍ତ୍ରୀ ସହଜ ତ ଟିକେ କାଲୁ, କଣ କହୁଛୁ କହ, କାନ୍ଦ ରେ କାନ୍ଦ, ହରେ ବନ୍ଧ, ଆଚ୍ଛା ବନ୍ଧ ହେଲା। ଆଜ୍ଞା ଇଏ ଗୋଟେ ପ୍ଲାଷ୍ଟିକ କୁଣ୍ଡ ଧୋଇ ତାକୁ ଗଡ଼ାଇଲା, ବହୁତ କଟକ ମେଡିକାଲ, ଭୁବନେଶ୍ୱର, ଖୋର୍ଦ୍ଧା, କଳାପଥର, ଭାବରେ ବୁଲେଇଲି କୋଉଠି ଭଲ ହେଲାନି। ଏଇ ସାର ଘରକୁ ଆସୁ ଆସୁ କା ଏଇ ଯୋଉ ପଟିଆ ଦେଖିନି କେଳା ବସ୍ତି ଅଛନ୍ତି, ସେଇଠି ଆଉ ଜଣେ କହିଲା କହିଲା ଗୋଟେ ଘୋଡା ବାଳ ଲଗେଇ ଦେଲେ ତା ଲାଞ୍ଜରୁ ଆଣିକି ଭଲ ହବ। ପଟିଆ କେଳା କହିଲା ତତେ ଘୋଡା ଲାଞ୍ଜରୁ ଗୋଟିଏ କେଶ ଆଣିକି ଲଗେଇ ଦେଲେ ତୋ ସ୍ତ୍ରୀ ହାତରେ ଭଲ ହବ, ସ୍ତ୍ରୀ ହାତରେ ଆଣିକି ବାନ୍ଧି ଦେଲେ ସେ ରୋଗଟା ଭଲ ହେଇଯିବ, ରୋଗଟା ଭଲ ହେଇଯିବ। ତାପରେ ଆଜ୍ଞା ଯାଇଥିଲି ଢେଙ୍କାନାଳରେ ପାଲା କରିବାକୁ ଯାଇଥିଲେ, ଆଚ୍ଛା ଆସିଲା ବେଳକୁ ଦେଖିଲେ କଟକ ତେଲେଙ୍ଗା ବଜାର ଏଠି ବର୍ତ୍ତମାନ ଗୋଟେ ଘୋଡ଼ାଟେ ଠିଆ ବନ୍ଧା ହେଇଛି, ଦେଖିଦେଲି ମୋ ପ୍ରାଣର ବିକଳେ ବ୍ୟାଗଟା ପକେଇଦେଲି, ମୁଁ କହିଲି ଯାହା ହଉ ଏତେ ଦିନ ମିଳିଛି ମୋ ସ୍ତ୍ରୀ ରୋଗ ଭଲ ହବ, ମୁଁ ଯେତେବେଳେ ଯାଇକି ବ୍ୟାଗ ପକେଇ ଦେଇକି ତା ଲାଞ୍ଜରେ ହାତ ପକେଇଦେଲି, ଘୋଡ଼ା ଲାଞ୍ଜରେ ଯାଇକି ହାତ ପକେଇଦେଲି, ପକେଇଲା ପକେଇଲେ ନାଚ ତ ଆରମ୍ଭ କଲା, ଘୋଡ଼ା ନାଚ ଆରମ୍ଭ କଲା। ଛାଡ଼ି ପାହିଲାର ଜନି ଶ୍ୟାମ।